नमस्कार ओडिशा न्यूज को स्वागत करुछि मु रश्मि। आजकार खबर रहिछि बेळे परिवेशर सुरक्षा ओ जीव जगत रक्षा पई विभिन्न सामाजिक अनुष्ठान आगे आसछन्ति। मात्र ए दिगरे पारादीप बंदर प्रशासन रे कार्यरत इंजीनियर अमरेश सामंत दुईपाद आगे जाइछन्ति। अमरेश आज साइकिल रे पारादीप बेळाभूमि ठारु निजर यात्रा आरंभ करिछन्ति। परिवेश सुरक्षा दिगरे लोकमानकु सचेतन करिया पई अमरेश को एहि यात्रा ବ୍ରହ୍ମପୁରରେ ଶେଷ ହେବ। ଅମରେଶଙ୍କ ଏହି ଯାତ୍ରା ପାରାଦୀପରୁ ଆରମ୍ଭ ହୋଇଛି। ଏହା ଚଣ୍ଡିଖୋଲ, ରାଜନଗର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ନୟାଗଡ଼, ଗୋପାଳପୁର ଓ ବ୍ରହ୍ମପୁରରେ ପହଞ୍ଚିବା ପରେ ବିପୁଳ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ବନ୍ଦର ସିଏମ୍ଇ ସରୋଜ କୁମାର ଦାସ, ପାରାଦୀପ ବନ୍ଦର ଚିକିତ୍ସା ଅଧିକାରୀ ପ୍ରହ୍ଲାଦ ଚନ୍ଦ୍ର ପଣ୍ଡା, ଚକ୍ଷୁ ବିଶେଷଜ୍ଞ ତଥା ରୋଟାରି କ୍ଲବ ପାରାଦୀପର ଦୁର୍ଗା ପ୍ରସାଦ ସେଠୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି, ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ବିଷ୍ଣୁଚରଣ ମିଶ୍ର, ଆଇନଜୀବୀ ସୁରେଶ ଦାସ, ଡକ୍ଟର ଦେବଦତ୍ତ ସାମନ୍ତରାୟ, ପାରାଦୀପ କଲେଜ ଏନ୍ସିସି କମାଣ୍ଡାଣ୍ଟ ଅକ୍ଷୟ ମିଶ୍ର, ସମାଜସେବୀ କୈଳାସ ଚନ୍ଦ୍ର ମହାରଣା ପ୍ରମୁଖ ପରିବେଶକୁ ଭଲ ପାଉଥିବା ବିଭିନ୍ନ ସଂଗଠନ ପ୍ରମୁଖ ଅମରେଶଙ୍କୁ ଉତ୍ସାହିତ କରିବା ସହ ସଫଳତା କାମନା କରିଥିଲେ। ପରିବେଶକୁ ସଜାଡ଼ିବା ପାଇଁ ନିଜ ଗ୍ରାମରେ ବାବା ବାଲୁକେଶ୍ୱର ଗ୍ରାମ୍ୟ ବିକାଶ ପରିଷଦ ଗଠନ କରି ସମାଜ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛି ଅମରେଶ। କୁଜଙ୍ଗ ବ୍ଲକରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ।